ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ବାବୁନକୁ ନେଇକି ଯାଇଥିଲି ଟୀକା ଦେବା ପାଇଁ। ସେଠୁ ଆସିକି ଦେଖନ୍ତୁ, ଆପଣମାନେ ଭାବୁଥିବେ ଆମ ଗାଁରେ ଏତେ ସଜସଜା କାହିଁ ହେଇଛି? କାହିଁକି ନା ଆମ ଗାଁରେ ଯଜ୍ଞ ହେଉଛି। ତାପରେ ବାବା ପଇତା କଲେ ନନା ପାଇଁ। ସେଇ ସମୟ ଭିତରେ ମୁଁ ଗୋଟେ କେକ୍ଟେ ଖାଇଥିଲି। ତାପରେ ଯେଉଁଠି ଆମର ଯଜ୍ଞ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ଡେଲିସିୟସ୍ ଲଞ୍ଚ ଖାଇକି ଯାଇଥିଲି ଟିକେ ମନ୍ଦିର, ଯେଉଁଠିକି ବାବା ମନ୍ଦିରର ସଫାସଫି କାମରେ ଲାଗି ପଡ଼ିଥିଲେ। ଆଉ ସେଇ ସମୟ ଭିତରେ ଟନନା ଆସିଲା, ପଇତା ବଦଳିକି ସିଏ ବି ଗଲା। ତାପରେ ଟନନାର ଯିବା ଟାଇମ୍ ହେଇଗଲା, ଦେନ୍ ସେ ପଳେଇଲା। ମୁଁ ବହୁତ ମନ ଦୁଃଖ କରିଥିଲି। ଏଇଠି ଆପଣ କୁନି କୁନି ଖେଳନା ଦେଖୁଛନ୍ତି ନା? ଭାରି ଛୁଆବେଳ କଥା ମନେ ପଡ଼ୁଛି ମୋର। ତ ଗୋଟେ କଥାରେ ନାହିଁ, ଜଗତେ ପଛେ ନର୍କେ ପଡ଼ିଥାଉ, ଅଙ୍କୁର ପେଟଟି କିନ୍ତୁ ଉଦ୍ଧାର ହେଉ। ଖାଇବା ପରେ ଖାଇବା ପରେ ଖାଇବା ପରେ ଖାଇ ଖାଇ ମାମା କହିଲା, ଚୁପ୍ ସେ ବସିକି ଗ୍ରାଇଣ୍ଡିଙ୍ଗ କରିକି ଚିତା ପକା। ଆଉ ତାପରେ ମୁଁ ଯାଇକି ଗ୍ରାଇଣ୍ଡିଙ୍ଗ କରିକି ଚିତା ପକାଇବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର ଝୋଟି ପକେଇଛି ମ। ଆଉ ତାପରେ ମୁଁ ରୁଟି ସହିତ ଡାଲ ଡାଲମା ଖାଇ ଯାଇଥିଲି ଶୋଇବାକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you, Jay Jagannath, love you all.